ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ନ୍ୟୁ ଭିଡ଼ିଓ ନେଇକି ଆସିଛି। କାହିଁକିନା ଆଜି ବହୁତ ଖତରା ଭିଡ଼ିଓ ହୋଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆଜି ଆମର ସାଙ୍ଗ ଜଣେ ଚ୍ୟାଲେଞ୍ଜ କରିଥିଲେ ମଶାଣିରେ ଆଜି ଗୋଟେ ଦିନ ରହିବା ପାଇଁ। ତାପରେ ମୁଁ କହିଲି ଦେଖିବା ଆଉ, ସେଥିପାଇଁ ଆଜି ସେ ଭିଡ଼ିଓଟି ଆଜି ପୂରଣ କରିବା। ଆଉ ଚାଲନ୍ତୁ ଦେଖିବା ମଶାଣି। ତାପରେ ସୁନସାନ ବହୁତ, ମନରେ ଭୟ। ତାପରେ ଦେଖିବା, ଚାଲନ୍ତୁ ଆଗକୁ କ'ଣ ହେଉଛି। ଚାଲନ୍ତୁ, ପୁରା ସୁନସାନ। ତାପରେ ମୋ ପାଖରେ କିଛି ନାହିଁ, ଗୋଟେ ଲାଇଟ୍ ଧରିକି ଆସିଛି, ମୋବାଇଲ ଲାଇଟ୍। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ବାପରେ, ଡର ଲାଗୁଛି। ଚାଲନ୍ତୁ, ଆସ ଆସ ଆସ। ତାପରେ ଦେଖ, ଏଠି ମଶାଣିରେ ଯାକେ ନିଆଁ ଲାଗିଛି। ତାପରେ 2 ଦିନ ହେଲା ଏଠି ଜଣେ ମରିଥିଲା, ତାପରେ ପୋଡ଼ା ଯାଇଛି। ଏଠି ଦେଖିପାରୁଥିବେ, ଜଳୁଛି ଏଠି ନିଆଁ। ଦେଖିପାରୁଥିବେ, ବାପରେ ବହୁତ ଡର ଲାଗୁଛି। ବହୁତ ଡର। ଚାଲ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ମଶାଣିରେ ଆସିକି ପହଞ୍ଚି ଯାଇଛୁ। ଆଉ ଚାଲ ଆଗକୁ ଦେଖିବା। ବର୍ତ୍ତମାନ ଟାଇମ୍ ହେଇଛି 12ଟା ବାଜିଛି। ଦେଖିବା, ଚାଲ। ଆସି ମଶାଣିରେ ପହଞ୍ଚି ଗଲୁଣି, ଚାଲ ଆଗକୁ। ଦେଖିପାରୁଥିବେ, ଏଠି ନିଆଁ ଲାଗିଛି ଯୋଉଠି। ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ତାପରେ ବହୁତ ଡର ଲାଗୁଛି। ଦେଖିପାରୁଥିବେ, ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ସୁନସାନ ଗଛରେ ବହୁତ ଡର ଲାଗୁଛି। ତଥାପି ସାହସ କରିକି ଆସିଛି। ମନରେ ତ ଭୟ ରହିବ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଜୁମ୍ କରିଦେଇଛି। ସେଠି ଦେଖନ୍ତୁ, ନିଆଁ ଜଳୁଛି ସେ ମଶାଣିରେ। ବାପରେ, ବହୁତ ଡର ଲାଗୁଛି। ଦେଖିପାରୁଥିବେ ଆପଣମାନେ। ତାପରେ ବହୁତ ଡର ଲାଗିଲାଣି, ଆଉ ବେଶୀ ସମୟ ରହିହବନି। ବର୍ତ୍ତମାନ ପଳେଇବା, ବେଶୀ ସମୟ ରହିହବନି ଏଠି। ବହୁତ ବି ଡର ଲାଗିଲାଣି। ମଶାଣିରୁ ବହୁତ ଦୂରକୁ ପଳେଇ ଆସିଲୁଣି। ସେଠି ନିଆଁ ଲାଗିଛି, ଦେଖିପାରୁଥିବେ। ଡରରେ ରହି ହେଲାନି, ପଳେଇ ଆସିଲୁ। ବାପରେ, ପୁରା ସୁନସାନ।
ଭିଡ଼ିଓଟି ପୁଣି ଏଇଠି ଶେଷ କରିବା। ପୁଣି ଆପଣମାନଙ୍କୁ ଯଦି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ ତ ବହୁତ ଡର ଲାଗୁଛି, ଏଇଠୁ ଶେଷ କରୁଥିବା ରହୁଛି। ବାଏ ବାଏ।